ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ବଣ୍ଟନରେ ଅନିୟମିତତା, ଠେଲାପେଲା ଯୋଗୁଁ 5 ଜଣ ଆହତ, ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ ଗତ ସେପ୍ଟେମ୍ବର ମାସ 17 ତାରିଖରେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ବନ୍ୟା ହୋଇଥିଲା। 7ଟି ପଞ୍ଚାୟତର 30ରୁ ଅଧିକ ଗାଁରେ ପାଣି ପଶିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ବିପନ୍ନଙ୍କ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ 500 ରିଲିଫ୍ କୁଡ଼ିଆ ବ୍ୟବସ୍ଥା କରାଯାଇ ବ୍ଲକ ପ୍ରଶାସନକୁ ବଣ୍ଟନ ପାଇଁ ପ୍ରଦାନ କରାଯାଇଥିଲା। ବ୍ଲକ ପକ୍ଷରୁ ଗତକାଲି ବଣ୍ଟନ ଆରମ୍ଭ ହୋଇଥିବା ବେଳେ ଆଜି ଖବର ପାଇ ହଜାର ହଜାର ଲୋକେ ରିଲିଫ୍ କୁଡ଼ିଆ ନେବା ପାଇଁ ବ୍ଲକ ପରିସରରେ ପହଞ୍ଚିଥିଲେ, ଯାହାଫଳରେ ଠେଲାପେଲା ହୋଇଥିଲା। ରିଲିଫ୍ ନେବା ପାଇଁ ଆସିଥିବା ଲୋକେ ଜୋର ଜବରଦସ୍ତ ଗୋଦାମ ଭିତରେ ପଶି ସମସ୍ତ ରିଲିଫ୍ କୁଡ଼ିଆ ନେଇଯାଇଥିଲେ। ଏହି ଠେଲାପେଲା ଫଳରେ 5 ଜଣ ଆହତ ହୋଇଛନ୍ତି। ପୁଡ଼ିଆ ଶେଷ ହୋଇଯାଇଥିଲେ ମଧ୍ୟ ଅନେକ ଲୋକ ବିଡ଼ିଓଙ୍କ କ୍ୱାର୍ଟର ଆଗରେ ପୁଡ଼ିଆ ପାଇଁ ଅପେକ୍ଷା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଟାଟା ଫାଉଣ୍ଡେସନ କର୍ତ୍ତୃପକ୍ଷ ନିଜେ ନ ବାଣ୍ଟି କାହିଁକି ଭିଡ଼ିଓଙ୍କ ମାଧ୍ୟମରେ ବାଣ୍ଟିବାକୁ ଦେଉଥିଲେ? ଅନ୍ୟପଟରେ ବେସରକାରୀ ରିଲିଫ୍ କାହିଁକି ଭିଡ଼ିଓ ରିସିଭ୍ କରୁଥିଲେ ଏବଂ ସରକାରୀ ଅଧିକାରୀମାନଙ୍କୁ ବାଣ୍ଟିବାକୁ ନିର୍ଦ୍ଦେଶ ଦେଉଥିଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।